चलती तो ना तो खोज दीजिए हो रोटी खिचड़ी रेडी मुग डाली आ चावल घी पकड़ी तार खिचड़ी रेडी आमर आज लंच रे कौन हम कि जाना ना पक बासमती चावल भिजी दीची देखा जाऊ कौन हम टाइम आसिकी गोटे है लुण आसवा टाइम भी होगला तो मु भाभी अंडा माने फ्राइड राइस बनईदेवी अंडा पकईकि एग फ्राइड राइस एवं मत जा पड़ो लुणु को तो लियो को मुझे खुआई देखी ही जी तार खिचड़ीटा रेडी हो गला तो आसिले बनईदेवी फटाफट टिके टाइम लगे बेले बेले एमती ही लेट हो जाए कि रोसे हुए तो मुझे खुआई कि जी लुणु को नहीं आसवि जा स्कूल रु ताप देखा हो कौन हो निजे खाइब हाथ में खाइब जे एत सुंदर खाइला भाया बस चु हाँ हाई करदे हाय हाय कर दियो लियो गोटे बढ़िया सर्ट्स बनी ना कहदे तो मोर समस्ते देख यूट्यूब अच्छे मोर सर्ट्स गोटे बनी देख समस्ते देख लाइक कर कमेंट कर एडा बिटू क्या हो जाएंगे डोमिनोज वाव मोमो एडी बट एडी एडा ओडिया लिखाई छी लियोनेल चल लियो को आज चल कसी हां देख लु
ଲିଓ ପାଇଁଟା ଭଲ ପାଣି ପାଣି ପିଇବ ସେଇଟା ସିପରଟା ଛୋଟଟେ ଭଲ ହେଇଛି ତାର ବ୍ଲୁ କଲର୍ ଅଛି ନବ ନା ଏଇଟା ନବା ଦେଖେ ଏଇଠି ଅଛି ବ୍ଲୁ କଲର୍ ହଁ ବ୍ଲୁଟା ବ୍ଲୁଟା ଭଲ ଲାଗୁଛି ବ୍ଲୁଟା ଲିଓର ବଏଜ୍ଟା ଲିଓ କିନ୍ତୁ ଡାଇପର୍ ପିନ୍ଧିନି ମୁଁ ଭାବିଲି ପଳେଇବା ଘରକୁ ଶୁଶୁ କରିବୁନୁ ବଢ଼ିଆ ହେଇଛି ଏଇଟା ଏଇ ବଟଲ୍ ଗୁଡ଼ା ବି ବଢ଼ିଆ ହେଇଛି ଚକୋଲେଟ୍ ଫକୋଲେଟ୍ ଚକୋଲେଟ୍ ବି ରଖିଲେ ଭଲ ଲାଗିବ କେମିତି ଲିଓ ଛୋଟ ପଡ଼ିବ ସ୍ପୁନ୍ ଦୁଇଟା ଜାଗା ଅଛି ସ୍ପୁନ୍ ଆଉ ଫର୍କ ଲିଓ ତେଲ ନବୁ ନବୁ ଏଗୁଡ଼ା ଖାଇବୁ ସେଇଥିରେ ଏଇଟା ହାତରେ ଘଷିବ ବହୁତ ଟାଇପ୍ର ମିଳୁଛି ନିଦ ଛାଡ଼ିଗଲା ପିନ୍ଧୁନୁ ପକେଟ୍ କୋଉଟା ନେବା ଦେଖୁନୁ କୋଉଟା ତତେ କୋଉଟା ଭଲ ଲାଗୁଛି ସବୁ ଦିଟା ଯାକ ନେଇଯାଉଛି ଦେ ଭାଇକି ଦେଖା ଦେଖିବ ଦିଟା ଯାକ ନେବା ମତେ କିନ୍ତୁ ହ୍ୱାଇଟ୍ଟା ଭଲ ମାନେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଆଉ ବ୍ଲୁ ଦେଖିବା ବାପା ଯୋଉଟା କହିବେ ସେଇଟା ଲିଓ ପାଇଁ ନେବା ମତେ ଦଉନୁ ଏମିତି ନେଇକି ନବା ସେଠି ଅଙ୍କଲଙ୍କୁ ପଇସା ଦବା ତାପରେ ନବା ଦିଅ ତୁ ଟ୍ରାଏ କରିବୁନୁ ତତେ ହଉଛି କି ନାହିଁ ଏଥିରେ ଯୋଉ ଗୋଟେ ଅଛି ଏଇଟା ଏଇଥିପାଇଁ ଏମିତି ହଉଛି ଏଇଟା ନେବା ଦେ ଟିକେ ଟ୍ରାଏ କରିବ ତାପରେ ନବା ଛାଡ଼େ କୋଉଟା ହଉଛି ଦେଖିବା କୋଉଟା ହଉଛି ଦେଖିଲେ ସିନା ନବା ଏଇଟା ନା ସେଇଟା ଏଇଟା ସେ ପୁରା ଏମିତି କିଣିବା ପାଇଁ ହଉଛି ଏଇଟା ନବା ଏଇଟା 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 ପିନ୍ଧ ହଁ ସେଇଟା ନେଇଯିବା ଭଲ ଲାଗୁଛି ନା ଦେଖିଲେ ଏଇଟା ଦେଖିଲେ ବି ଭଲ ଲାଗୁଛି ଏଇଟା ନଉନୁ ଏଇଟା ବଢ଼ିଆ କଲର୍ଟା ଗନ୍ଧା ହବନି ତୁ ଗନ୍ଧା ପିଲାଟା ନା ଚଏସ୍ କଲା ଏଇଟା ନିଆ ହବ ଫାଇନାଲ୍ ସେଇଟା ହିଁ ନାଇଁ ହବ ସେ ପଡ଼ିବା ଦେଖେ ଠିକ କିଣାକିଣି ସରିଲା ବେଳକୁ ପୁରା ଜୋର ବର୍ଷା ଜୋର ତ ନାହିଁ ଟିକେ ଟିକେ ହଉଛି ପାଣି ପଡୁଛି ମୁଣ୍ଡରେ ପାଣି ପଡ଼ିଯାଉଛି ଲିଓ ମୁଣ୍ଡରେ ବାହାରେ ଗରମ ବି ଲାଗୁଛି ହଉ ଚାଲ ପଳେଇବା ଏଇ ବର୍ଷାରେ ହଉ ଟିକେ ଟିକେ ହଁ ଭାଇ ଲିଓକୁ ଥଣ୍ଡା ହେଇଯିବନି ଲିଓକୁ ଥଣ୍ଡା ହେଇଯିବ ଚାଲ ଦେଖିକି କେଉଁଠି କ'ଣ ଖାଇଦେବା ବହୁତ ଟାଇମ୍ ହେଲାଣି ଆମେ ରୋଷେଇ ବି କରିନି ଆଜି ଚାଉଳ ଭତ୍ରି ଦେଇକି ଆସୁଛି ଲିଓ ସେଇଟା ତ ସବୁ ଲଞ୍ଚରେ ଖାଆନ୍ତି ଆଉ ଭୋକ ହେଇଯିବ ରହ ଟିକେ ଏବେ ରହିଯା ରହିଯା ହଁ ଗୋଟେ ଅଣ୍ଡା ଆଉ ଚିକେନ୍ ରହୁଛି ବା କହିଲେ ଲୋନୁ ପୁରା ଖୁସି ନା ଲୋନୁ ଦହିବରା ଖାଇବ ବୋଲି କହୁଥିଲା ମୋତେ ଆଗରୁ କିନ୍ତୁ ଏମିତିରେ ବି ତ ମୁଁ ରୋଷେଇ କରିନଥିଲି ହେଇନଥିଲା ତ ଦହିବରା ଟିକେ ବର୍ଷା ହେଉଥିଲା ତ କ'ଣ ଖାଇବ ବିରିୟାନୀ ନେଇ ଆସିଛୁ ଆଜି ତୁ ଖୋଲିଲା ବେଳକୁ ଭୋକ ବି ଜୋର ହେଲାଣି କେତେ ଟାଇମ୍ 4 ବାଜିଲାଣି 4:00 ହେଲାଣି ପଡ଼ିବ ଦେଖି ଥଣ୍ଡା ହେଲା ଗରମ ଅଛି ସେତିକି କାଠରେ ଥଣ୍ଡା ହେଇଯିବ ପୁଣି ଥଣ୍ଡା ତ ତାକୁ ଗରମ କରିଦେଇଥାନ୍ତି ନହେଲେ ମାଇକ୍ରୋୱେଭ୍ରେ ହଉ କାଟିଦେ ରାଇତାଟା ଟିକେ ରାଇତା ଦେଇଛି ନଥିଲା ବି ଦେଖିଦେବି ନଥିଲା କି ଦହି ଅଛି ନହେଲେ ଖାଇବୁ ଯଦି ଅଛି ଦହି ଆମର ଅଛି ଟିକେ ଥିଲା
ଓହୋ ସେଇଥିପାଇଁ ଅଳ୍ପ ଦେଇଛୁ ବୋଧେ ହେଇଯିବ। ଅଣ୍ଡା ଅଣ୍ଡାଟା କାଇଁ ଅଣ୍ଡା ଦୁଇଟା ଦିନ ଥିଲା ଗୋଟିକି ଦିଅ अंडा गोटे ही दिखते रखिदे राइस ऊपर रखिदे बढ़िया देखा लोनु आज खुशी लोनु खुशी देखिए ये अनेक देखा के खुशी हाउ खा कौन लगुच राइस टिके दी पूरा थंडा पूरा गरम करने जोर एत भोक चार्टा बाजल जोर भोक लगुच चल से जो ये मिशन जो केवरा वाटर तमें मैंने बास्ना हुए बुरा घर आस तु मो बिरयानी केते टेकोचु जे कि दिन घरे खाइब ग भाई एमतिया बिरयानी बनीजी दोनों एत टेकुला ता मामा बिरयानी की खराब है बहुत सुंदर बना खट्टा लगुच दही बेस पड़ जा चिकेन पीस गुड़ा बढ़िया अच्छे बड़ बड़ पीस ना कि मत पीस गुड़ा भल लगे खाली मंस कंटा वाला या तंकर टेंशन नै गैना तांगो दुकान पाखरी ओडे चिकन दुकान आसी जबे इच्छा से ते नेबे ना पापा ने बोल दे बाहर वाला खाए खाए बनेबे कमे कोरोना नस्ती कंटा इ रखनी या पर गरम चले भले आसी रागो नै चारा तल लास्ट लास्ट दे बोध ना लोनु जाने ପୁରା ରାପି ନା ନି ଯେତିକି ଥବ ସେଟା କାଢି ଦେଇ ଦେଇଥିବ ସେଇଦିନ କି ମସଲା ନା ମସଲା ଲାଗୁନି ଦହି ବେଶୀ ହେଇଯାଇଛି ନା କ'ଣ ଖଟା ଖଟା ଲାଗୁଛି दहबरा खाई दे आठ भल लगी था चटपटा लगी था आलुदम भी पेट पड़े आम खाऊ खाऊ भोक जोर लगुच आम खाऊ बिरीयी से स्मेल ना हाँ जमा बिरीयी स्मेल एम भोक टाइम सब भल लगे कथा भल लगे भल लगे ताले आमे खाउचू खाए सब पर कथा हो जा कोन खाउचू।